ଗୋଟିଏ ଶ୍ରେଣୀଗୃହରେ ତୁମର ବାଳକ ଏବଂ ବାଳିକା ମାନେ ବସିଛନ୍ତି। ସେମାନଙ୍କର କ୍ଲାସ୍ ରୁମ୍ରେ ବା ଶ୍ରେଣୀଗୃହରେ ଅଛନ୍ତି ତୁମର କେତେ ନା 10 ଜଣ କେତେ ଅଛନ୍ତି 10 ଜଣ ବାଳକ ଅଛନ୍ତି। ଓକେ, ତ ସେଇଭଳି ଭାବରେ ଏବଂ କେତେ ଜଣ ବାଳିକା ଅଛନ୍ତି ଏବଂ ମନେକର 2 ଜଣ ବାଳିକା ଅଛନ୍ତି। ସେ ପଚାରିଛି ଏଇ ଯେଉଁ ବାଳକ ଏବଂ ବାଳିକାର ଅନୁପାତ କେତେ ଆମେ ବାହାର କରିବା। ଅନୁପାତ କେମିତି ବାହାର କରିଥିଲେ ତାହେଲେ ଦେଖ, 10 ÷ 2 ଉଚ ଇକ୍ୱାଲ ଟୁ କେତେ ହେଇଗଲା 2 × 5 = 10। ତା ମାନେ କ'ଣ ହେଉଛି 5:1, ଯେଉଁଟାକି ତୁମ ବାଳକ ବାଳିକାମାନଙ୍କର ଅନୁପାତ ବାହାରିଗଲା। ତା ମାନେ ଏଇ ଯେଉଁ 5:1ର ମିନିଂଟା କ'ଣ, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ହେଲା, ତା ମାନେ କ'ଣ, ପ୍ରତି ପାଞ୍ଚଟି ବାଳକରେ କେତେ ନା 1ଟି ଆସିବ କିଏ ନା ବାଳିକା। ତ ପ୍ରତି 5ଟି ବାଳକରେ ଗୋଟେ ଗୋଟେ ଆସିଲା ତୁମର ବାଳିକା। ଓକେ, ସେଭଳି ଭାବରେ ଯଦି ଶ୍ରେଣୀଗୃହରେ 100 ଜଣ ତୁମର ଅଛନ୍ତି, 100 ଜଣ ଆସିଲେ କିଏ, 100 ଜଣ ବାଳିକା ଆସିଗଲେ ଅଛନ୍ତି ଏବଂ 500 ଜଣ ଅଛନ୍ତି କ'ଣ ନା ବାଳକ, ତାହେଲେ ଆମକୁ ଜାଣିକ ବାହାର କରିବା ଅଛି। ତାହେଲେ ବାଳକ ଅନୁପାତ, ଅନୁପାତଟା ଅନୁପାତ ସିମ୍ବଲ ଟୁ ବାଳିକା କେତେ ହେଇଯିବ, ହେଇଯିବ କେତେ ନା ବାଳକ ହେଲେ କେତେ 500 × 100। ତା ମାନେ କେତେ ହେଲା ଅନୁପାତ, 5:1। ଓକେ, ବୁଝିପାରିଲ? ସେଭଳି ଭାବରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖ, ଆଉ ଗୋଟେ ଉଦାହରଣ ଦେଉଛି ମୁଁ, ତୁମ ଭଲ ଭାବରେ ବୁଝିପାରିବ। ଗୋଟେ ବାସ୍କେଟ୍ ଅଛି, ଓକେ, ସେ ବାସ୍କେଟ୍ ଭିତରେ ତୁମର କ'ଣ କ'ଣ ଅଛି, ତୁମର ରେଡ୍ ବଲ୍ ବା ଯେଉଁଟାକି ତୁମର ନାଲି ବଲ୍ ଅଛି, ବଲ୍ ବା ପେଣ୍ଡୁ, ଓ ଅଛି ଗ୍ରୀନ୍ ବଲ୍ ଯେଉଁଟାକି ତୁମର କ'ଣ ନା ନୀଳ ରଙ୍ଗର ପେଣ୍ଡୁ ଅଛି। ଓକେ, ସେମାନଙ୍କ ରେସିଓ ଦେଇଛି ଯେଉଁଟାକି ତୁମ ସିମ୍ପଲି ଏଇଟାକୁ ମୁଁ ରେଡ୍ ପାଇଁ ଆର୍ ନେଇଯାଉଛି, ରେଡ୍ ପାଇଁ ତୁମେ ନେଇଯାଅ, ରେଡ୍ ପାଇଁ ଆର୍ ନେଉଛି ଏବଂ ଗ୍ରୀନ୍ ପାଇଁ ମୁଁ ଜି ନେଉଛି। ଓକେ, ତ ରେଡ୍, ସରି ଏଇଟାକୁ ଟିକେ ଭଲ ଭାବେ ଲେଖିବା, ତ ଏଇଟା ହେଲା ରେଡ୍ ଅନୁପାତ ଗ୍ରୀନ୍ ଦେଇଦେଇଛି କେତେ ତୁମର ନା 2:3 ଦେଇଦେଇଛି। ତ ସେ କହୁଛି ତୁମର ଟୋଟାଲ ସେ ବାସ୍କେଟରେ ତୁମର ଅଛି କେତେ ନା 40ଟା ରେଡ୍ ବଲ୍ ବା ଯେଉଁଟାକି ତ ନାଲି ବଲ୍ ରେଡ୍ ବଲ୍ ଅଛି, 40ଟା ରେଡ୍ ବଲ୍ ଅଛି। ତାହେଲେ ସେ ପଚାରିଛି ତାହେଲେ ଜି ବା ଗ୍ରୀନ୍ ବଲ୍ କେତୋଟି ଅଛି, ଗ୍ରୀନ୍ ବଲ୍ କେତୋଟି ତୁମେ ବାହାର କରିବା। ଦେଖ, ଆମର ଅନୁପାତ ରେସିଓଟା କେତେ, ରେଡ୍ ବାଇ ଗ୍ରୀନ୍ ଅନୁପାତ ହେଲା କେତେ, 2:3। କିନ୍ତୁ ଆମକୁ ଜଣା ଅଛି ରେଡ୍ ବଲ୍ କେତୋଟି, ରେଡ୍ ବଲ୍ ହେଉଛି କେତୋଟି ଆମର, ଆମକୁ ରେଡ୍ ଅଛି 40 ଜଣା ଅଛି। ତାହେଲେ କେତେ ହେଲା 40 ÷ ଗ୍ରୀନ୍ ଜଣା ନାହିଁ, ଗ୍ରୀନ୍ ଜି ରଖିଦିଅ, 2 ÷ 3। ଏଇଠୁ ଦେଖ କ'ଣ କରିବ, ତୁମେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କର, ବଜ୍ର ଦେଖ କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ, ବଜ୍ର ଗୁଣନ ହେଲା। ସିମ୍ପଲି କ'ଣ ହେଉଛି, ଏଇଟା ହେଲା ଲବ, ଏଇଟା ଲବ, ଏଇଟା ହର, ଏଇଟା ହର। ଓକେ, ତ ତୁମେ କ'ଣ କରିବ, ନହେଲେ ସିମ୍ପଲି ଗୋଟେ କ'ଣ କରିବ ନା, ଯଦି କ'ଣ କରିବ, ଇକ୍ୱେସନ୍ ଉଭୟ ପାର୍ଶ୍ୱରେ 40କୁ ତୁମେ ଡିଭାଇଡ଼ କରିଦିଅ ବା 40 ହରିଦିଅ। ଯଦି ଏପଟେ 40 ହରିଦେଉଛ ତାହେଲେ ତୁମର କ'ଣ ହେଇଗଲା, 40 ÷ g × 1/40, 2/3 × 1/40, ତ ଏଠି 40 କଟିଗଲା, ବୁଝିପାରିଲ? ତ ରହିଲା କେତେ ତୁମର, ଦେଖ ବର୍ତ୍ତମାନ ଏଇଟା କାଟିଦେ, 2ରେ କାଟିଦେଲେ ଏଇଟା 20, ତ କେତେ ହେଇଗଲା 1/3 × 3 × 20 ହୁଇଚ ଇକ୍ୱାଲ ଟୁ କେତେ 1/g ଆସିଗଲା। ଓକେ, ତ 1/g ଗଲେ କେତେ ହେଇଗଲା, ହେଲା 1/60 = 1/g ଆସିଗଲା। ତା ମାନେ ଏଇଟାକୁ 1/60 = 1/g, ତା ମାନେ କ'ଣ ହେଇଗଲା, ଏଇଟା ଓଲଟାଇ ଦେଲେ କେତେ ହେଇଯିବ, g = 60। ମାନେ କ'ଣ ହେଲା ନା, ତୁମ ପାଖରେ ଗ୍ରୀନ୍ ବଲ୍ କେତୋଟି ରହିଲା, ତାହେଲେ ଗ୍ରୀନ୍ ବଲ୍ ହେଇଗଲା 60ଟି, ତ ଗ୍ରୀନ୍ ବଲ୍ ବାହାରିଗଲା। ସେଇଭଳି ଭାବରେ ଆଉ ଗୋଟେ ସେଇ ଶ୍ରେଣୀଗୃହ ପ୍ରୋବ୍ଲେମ୍ ଆମେ ଦେଖିବା। ସେଇ କ୍ଲାସ୍ ମଧ୍ୟରେ ମନେକର ଛାତ୍ର ଅଛନ୍ତି ବା ସେ ଦେଇଛି ଖାଲି ନା କେତେ ନା ବାଳକ ଏବଂ ବାଳିକା ଅନୁପାତ ଦେଇଦେଇଛି କେତେ, 2:7। ଓକେ, ତ ସେ ପଚାରିଛି ଯଦି ଶ୍ରେଣୀରେ ଅଛନ୍ତି କେତେ ନା ମୋଟ ଛାତ୍ର କେତେ ଅଛନ୍ତି, ମୋଟ ଛାତ୍ର ହେଲେ କେତେ ନା 180 ଜଣ ଛାତ୍ର ଅଛନ୍ତି, 180 ଜଣ ଅଛନ୍ତି। ତା ମାନେ ସେ ପଚାରିଛି କେତେ ଜଣ ବାଳକ ଏବଂ ବାଳିକା ଅଛନ୍ତି। ଓକେ, ମୁଁ କ'ଣ କରୁଛି, ଏ ବାଳକ ହେଲେ କ'ଣ ହେଲା, ବାଳକମାନଙ୍କୁ ଆମେ ସିମ୍ପଲି ଲେଖିପାରିବା କ'ଣ ନା ବଏଜ୍, ଏବଂ ଗାର୍ଲସ ହେଲେ କ'ଣ ହେଲା, ସରି ବାଳିକାମାନେ ହେଲେ ଗାର୍ଲସ। ଓକେ, ତ ଏଇଟାକୁ ମୁଁ ସିମ୍ପଲି ବି ନେଇଗଲି, ଏଇଟାକୁ ମୁଁ ଜି ନେଇଗଲି। ଓକେ, ତ ଦେଖ ମୋଟ ଛାତ୍ରମାନେ କ'ଣ ମାନେ ବାଳକ ମାନେ ବଏଜ୍ ପ୍ଲସ୍ ବାଳିକା ଯେଉଁମାନେ ଗାର୍ଲ, ସେମାନେ କି ମିଶିକି ହେଲେ କେତେ, 180।
ବୁଝିପାରିଲ, ଜଣଙ୍କୁ ମିଶିଗଲେ 180। ଆଉ ଗୋଟେ କ'ଣ ଦେଇଛି, ବାଳକ ଏବଂ ବାଳିକାର ଅନୁପାତ, ମାନେ କ'ଣ, ବି ଅନୁପାତ ଜି ଉଚ୍ଚ କେତେ ହେଇଗଲା, 2, 2:7। ତା'ମାନେ କ'ଣ, ଇଏ ବର୍ତ୍ତମାନ 2ଟି ସମୀକରଣ ଆସିଗଲା। ଏଇ 2ଟା ସମୀକରଣ ସମାଧାନ କଲେ ଆମେ ବି ଆଉ ଜି ପାଇଯିବା। କାରଣ 2ଟି କନଷ୍ଟାଣ୍ଟ, ବିଟା କନଷ୍ଟାଣ୍ଟ ବା ଜିଟା କନଷ୍ଟାଣ୍ଟ ବା ଯେକୌଣସି ଗୋଟେ ଅଜ୍ଞାତ ରାଶି, ସେଟା ଭ୍ୟାଲୁ ବାହାର କରିବା ପାଇଁ ଆମ 2ଟି ଭ୍ୟାଲୁ ବାହାର କରିବା ପାଇଁ 2ଟି ସମୀକରଣ ଦରକାର। ଆମେ ବର୍ତ୍ତମାନ 2ଟି ସମୀକରଣ ପାଇଗଲେ, ଦେଖ ଏଇଟା ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କେମିତି କରିବା, ଦେଖ ଏଇଟାକୁ ମଲ୍ଟିପ୍ଲାଏ କର ତୁମର ଲବ ସହିତ, ଆର ଲବ ଆର ହର ଏବଂ ଆର ଲବ ଆର ହର, ତ ମଲ୍ଟିପ୍ଲାଏ କର। ତାହେଲେ କେତେ ହେଇଗଲା ଦେଖ, ତାହେଲେ ଏଇଟା ମଲ୍ଟିପ୍ଲାଏ କରି କେତେ ଯାଉଛି, ତାହେଲେ ବି ଇକ୍ୱାଲ ଟୁ କେତେ ହେଇଗଲା, ଜି ଦେଖ 2/7 ଅଫ୍ ଜି। ତ ବିଟାକୁ ତୁମେ ରିପ୍ରେଜେଣ୍ଟ କଲ ଜି ହିସାବରେ, ତ ଏଇଟାକୁ ନେଇକି ବର୍ତ୍ତମାନ ବି ଜାଗାରେ ପୁଟ୍ କରିଦିଅ। ତାହେଲେ ବି ହେଇଗଲା କେତେ ନା, 2/7 ଜି ପ୍ଲସ୍ ଜି ଇକ୍ୱାଲ ଟୁ 180। ତ ଯଦି ଜିଟା ଉଭୟ ପାର୍ଶ୍ୱରେ ଆମେ କମନ୍ ଆଣି ବାହାରି, ତାହେଲେ କ'ଣ ରହିବ, 2 ଇକ୍ୱାଲ ଟୁ କେତେ ହେଇଗଲା, 180। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ଆର ଭ୍ୟାଲୁ କେତେ ଆସିବ, ତାହେଲେ ଦେଖ 7 × 7 = 9। ତା'ମାନେ କ'ଣ, ଏଟାକୁ ତମେ ବର୍ତ୍ତମାନ ଏଟା କ'ଣ କରିବ, ଏଇଟା ଲସାକୁ ନେଇଯିବ ଏଇଟା ନା, ତ ବାହାର କରିବ 2/7 ପ୍ଲସ୍ 1ଟା ଆଡ଼୍ କରିଦିଅ, ଏଟା କେତେ 1/1 7 ଏବଂ 1ର ଲସାକୁଟା ହେଲା 7। ଓକେ, ତ ଏଟା ବାହାର କଲେ 9/7 ଆସିଗଲା ତୁମର। ବର୍ତ୍ତମାନ କ'ଣ କରିବ, ତମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ 7କୁ ହରି ଗୁଣି ଗୁଣ ମାନେ ମଲ୍ଟିପ୍ଲାଏ କର ବା ଗୁଣନ କରିଦିଅ। 7 ମଲ୍ଟିପ୍ଲାଏ କରି ନେକ୍ସଟ ଥରେ କହୁଛି, ଇକ୍ୱେସନ୍ ଉଭୟ ପାର୍ଶ୍ୱରେ କ'ଣ କର ନା, 9କୁ ହରିଦିଅ ଡିଭାଇଡେଡ୍ ବାଇ 9। ଯଦି 9କୁ ହରିଦେଲ ତାହେଲେ କ'ଣ ହେଲା, ଏଇଟା ହେଉଛି 9 × 2 = 18, ମାନେ କେତେ 20 ଆସିଗଲା। ତା ମାନେ ଆସିଗଲା କେତେ, 7 × 2 = କେତେ ହେଇଗଲା, 140। ତାହେଲେ ଗର୍ଲସ କେତେ ବାହାରି ଗଲେ, ତାହେଲେ ବାଳିକାମାନେ ଆସିଗଲେ 140 ଜଣ। ତାହେଲେ ବଏଜ୍ କେମିତି ବାହାର କରିବା, ତାହେଲେ ଦେଖ ଏଠୁ 8 ଫର୍ମୁଲା ବର୍ତ୍ତମାନ ପୁଟ୍ କରିଦିଅ। ତାହେଲେ ବଏଜ୍ ଇକ୍ୱାଲ୍ ଟୁ 2/7 ଅଫ୍ ଗର୍ଲସ 140, କେତେ ହେଲା, 7 × 14 ଇକ୍ୱାଲ୍ ଟୁ କେତେ ହେଇଗଲା, 40। ବୁଝିପାରିଲ, ତା'ମାନେ କ'ଣ ହେଲା, ବଏଜ୍ ଏବଂ ଗାର୍ଲସ ହେଇଗଲେ କେତେ, ବଏଜ୍ 40 ହେଇଗଲେ, ଗାର୍ଲସ ହେଲା 140। ତାହେଲେ ସେମାନଙ୍କ ରେସିଓ କେତେ ଦେଖ, ବର୍ତ୍ତମାନ ଆମେ ପ୍ରୁଭ୍ କରିପାରିବା, ବଏଜ୍ କେତେ ହେଲେ 40 ଡିଭାଇଡେଡ୍ ଗାର୍ଲସ ହେଲେ 140। କାଟିଦିଅ 2/2 / 7, ତା'ମାନେ ହେଇଗଲା 2:7। ଓକେ, ତ ଏଇଭଳି ଭାବରେ ଆମେ ଅନୁପାତ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିପାରିବା ସମୀକରଣ ୟୁଜ୍ କରିକି।